नमस्कार सांग मैंने आपमि अच्छा आशा कर भल थे आ भी बहुत भलर अच्छी आज वीडियो सहित आपण मानक स्वागत करुच्ची आज नुआ ब्लॉग सांग मैंने देखु बर्तमान बाहरी ठाकुर कुंडार अच्छी बर्तमान आज तो भद्रक आड़े जाऊँगी देखो मो पाखे तो बर्तमान पैसा ना एटीएम बैंक सामने अच्छी तो बर्तमान देखा पैसा बर्तमान पैसा उठे सारे एटीएम तो बर्तमान बस को वेटिंग कर बस के आसो पाग मेघ पाग कर बर्षा हम बोधे लगे बर्तमान हमारे गाड़ी आसी बहुत समय अपेक्षा बर्तमान आस गाड़ी आसला सीट फांका अच्छे ना भिड़ अच्छे पूजा कर पहुँची जाए आंध्रपुर आंध्रपुर बस स्टाण बर्तमान उतर भोर लगुच ना जा केन्द्र खाईदे बस देखा भद्रक जावाई बस अच्छी ना ना देखो बर्तमान भात खाई आसला बस स्टाण भर पशा बर्तमान आसले आहार केन्द्र को टिकेट गोटे 5 टଙ୍କା चेंज ना एटार भात दे अल्प भाया बस तो गाइस बर्तमान आहार केन्द्र आसी सारी बस स्टाण एंट्री गेटा यहाँ देखिपे सांग मैंने तो बहुत गुड़ा बस लगी एमती बहुत दिन पर आनंदपुर बस स्टाण को आसी आज देखो सांग मैंने गोटे वेटिंग हॉल अच्छी चारि साइड सबुआड़े देखु बस चारि साइड सबुआड़े बस ठिया देखिपे लक्ष्मी बस एपटे ठिया केते बढ़िया ये गोटे गार्डन कर देइछन्ते बहुत मस्त देखा भद्रक केतବେଳେ ଛାଡ଼ିବ 1:10 सामान बर्तमान बर्तमान मानक भद्रक बाहरी देखो गाड़ी पूरा फांका पैसेंजर नहीं सेपटे जन लेडीज गोटे बस सेपटे गोटे आस टोटाल पैसेंजर देखा
ପହଞ୍ଚି ସାରିଛି ଡଗମୁଣ୍ଡା ଛକ ଭଦ୍ରକ। ତ ଏଇ ଦେଖିପାରୁଥିବେ ଏପଟେ ବର୍ଷା ହେଉଛି, ଏଇନା ଟିକେ ଥମିଛି, ଆଗରୁ ବର୍ଷା ହେଉଥିଲା ବୋଧେ, ସେଇଭଳିଆ ପାଗ ଦେଖାହେଉଛି। ଏଇ ଦେଖନ୍ତୁ, ଆଉ ମୋତେ ବର୍ତ୍ତମାନ ଏଇନା ଚାଲି ଚାଲି ଯିବା ପାଇଁ ପଡ଼ୁଛି। ସାଙ୍ଗ ଦେଖୁ, ଏଇଟା ଆମର ଏଇନା ଭାଇ ଗୋଟେ ଦେଖାହେଲେ, ଆଉ ପଚାରୁଛନ୍ତି ତୁମେ କେଉଁଥିପାଇଁ ଭିଡ଼ିଓ ବନାଉଛ ବୋଲି। ହାଇ କରିଦିଅ ଟିକେ ସାଙ୍ଗମାନଙ୍କୁ। ତମ ୟୁଟ୍ୟୁବଟା ମାରିଦେବାରୁ ଆରେ ଭାଇର ୟୁଟ୍ୟୁବଟା ସବସ୍କ୍ରାଇବ କରିଦେ ଯାଉଛି ତ। ତମ ଘର କୋଉଠି ଭାଇ? ଆମର ମୟୂରଭଞ୍ଜ। ଏଇଠି କୋଉଠି ଆସିଛ? ଏଇଠି ଆମର ଅଛନ୍ତି କୁଣିଆ ଆଉ। କୁଣିଆ ଘରକୁ ଆସିଛ? ଆମର ଏପଟେ ସାଙ୍ଗମାନେ ବର୍ତ୍ତମାନ ଆସିକି ନା, ତ ଭାଇ ମୁଁ ଏମିତି ଚାଲି ଚାଲି ଆସୁଥିଲି, ତ ଭାଇ ଆମର ଜଣେ ଦେଖାହେଲେ ଆଉ ପଚାରୁଛନ୍ତି କାହିଁକି ଭିଡ଼ିଓ ବନାଉଛ, ୟୁଟ୍ୟୁବରେ ନା କେଉଁଥିପାଇଁ ବନାଉଛ ବୋଲି। ଆଉ ମୁଁ କହିଲି ହଁ ୟୁଟ୍ୟୁବରେ ବନାଉଛି ଆଉ ତାପରେ ସେମାନେ ମୋତେ ମୋ ନାଁ ପଚାରିଲେ, ଆଉ ତାପରେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଲେ ଆଉ। ତ ଦେଖିପାରୁଥିବେ ସାଙ୍ଗମାନେ ଏପଟେ ପ୍ରବଳ ବର୍ଷା ହେଇଛି। ତ ଚାଲନ୍ତୁ ବର୍ତ୍ତମାନ ମୁଁ କେଉଁଠିକି ଯାଉଛି, ପହଞ୍ଚିଲେ ଆପଣମାନଙ୍କୁ କହିବି। ତ ଫାଇନାଲି ସାଙ୍ଗମାନେ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି। ଏଇଟା ଆମର ଦେଖିପାରୁଥିବେ, ଏଇଟା ହେଉଛି ଅମରଗାଡ଼ିଆ ଭଦ୍ରକର ଗୋଟେ ସାହିଟା, ବସ୍ତିଟା। ତ ଏଇଠି ଆସିକି ମୁଁ ଏବେ ପହଞ୍ଚି ଯାଇଛି। ଏପଟେ ବର୍ଷା ହେଉଥିଲା, ଆଉ ଏବେ ବର୍ଷା ହେଉଛି। ଜଷ୍ଟ ମୁଁ ଏବେ ପହଞ୍ଚିଛି। ଚାଲି ଚାଲି ଆସିକି ବହୁତ ହଇରାଣ ହେଲି। ଦେଖନ୍ତୁ ସାଙ୍ଗମାନେ, ଭାଗ୍ୟ ଭଲ ଏମିତି ତ ମୋତେ ରାସ୍ତାରେ ବର୍ଷା ପାଇଲାନି, ନହେଲେ ଭିଜି ଯାଇଥାନ୍ତି ରାସ୍ତାରେ। ତ ଦେଖନ୍ତୁ ବର୍ତ୍ତମାନ ସବୁ ଏଠିକାର ଲୋକମାନେ ସମସ୍ତେ ଘର ଭିତରେ ଅଛନ୍ତି। ତ ଦେଖନ୍ତୁ ଏଠିକାର ନଜାରା କେଉଁ ଭଳିଆ ଲାଗୁଛି। ତ ସାଙ୍ଗମାନେ ଆଜିର ଭିଡ଼ିଓକୁ ବେଶୀ ଲମ୍ବା କରିବାନି, ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ନିହାତି ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲରେ ଯଦି ନୂଆ କରି ଆସିଥିବେ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥିବେ, ଯାହାଫଳରେ କି ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନଙ୍କ ନିକଟକୁ ମେସେଜ୍ ଆସିବ। ତ ଜୟ ଜଗନ୍ନାଥ।